ପବିତ୍ର ଶାମ୍ବ ଦଶମୀରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଥିଲା ଶାମ୍ବ ଦଶମୀ, ଯେଉଁଥିରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। କୁହାଯାଏ, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଯେତେବେଳେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ସେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ଆରୋଗ୍ୟ ପାଇଥିଲେ। ଆଉ ସେଇ ଦିନକୁ ମନେ ରଖିବା ପାଇଁ ଓଡ଼ିଶାର ପ୍ରତ୍ୟେକ ମା ମାନେ ଏଇ ଦିନଟିକୁ ଶାମ୍ବ ଦଶମୀ ରୂପେ ପୂଜା କରିଥାନ୍ତି। ଆଉ ମା ମାନେ ଆଜି ଭୋଗ ଅର୍ପଣ କରି ସୂର୍ଯ୍ୟଙ୍କ ପାଖରେ ନିଜ ପିଲାଙ୍କର ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଥାନ୍ତି। ଆଉ ଏଠି ମୁଁ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ ଚଢ଼େଇ ଦେଇଥିଲି। ଯାହା ଫଳ, ନୈବେଦ୍ୟ, ପିଠା ପଣା ହେଇଥିଲା, ସେସବୁ ବି ଲଗାଯାଇଥିଲା ଭୋଗ ରୂପରେ। ସତରେ ଆମ ଓଡ଼ିଶାରେ ପରମ୍ପରା ସବୁ କେତେ ନିଆରା ଆମ ଓଡ଼ିଆ ଘରର, ନୁହେଁ ନା? ହଉ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆମ ଲଞ୍ଚରେ କ'ଣ କ'ଣ ହେଇଥିଲା। ଏଇଠି ଘାଣ୍ଟ ହେଇଥିଲା, ଡାଲି ହେଇଥିଲା, ଏଇଟା ଗୋଟେ ଶାଗ ମୁଗ ଥିଲା, ତାପରେ ଫୁଲକୋବି ଆଳୁ ତରକାରୀ ଆଉ ଢୋକଲା ଥିଲା, ଯେଉଁଟା ବେସନରେ ହୁଏ। ଏଇଟା ଆମ୍ବୁଲ ରାଇ ଥିଲା। ସତରେ ଆଜି ଖାଇକି ତ ମାନେ ଆତ୍ମା ତୃପ୍ତି ହେଇଯାଇଥିଲା। ମାନେ ବିନା ପିଆଜ ରସୁଣ ସତରେ ଖାଇବା ଏତେ ଟେଷ୍ଟି ଲାଗେ। ସମସ୍ତଙ୍କୁ ତ ଭଲ ଲାଗୁଥିବ, ମୁଁ ଜାଣିଛି। ଏଠି ଆପଣମାନେ ସମସ୍ତଙ୍କ ଫେସ୍ ଦେଖିକି ବି ଜାଣିପାରୁଥିବେ। ଆଉ ମୋର ସବୁଠୁ ପ୍ରିୟ ହେଲା ବିନା ପିଆଜ ରସୁଣରେ ତରକାରୀ, ସତରେ। ହଉ ଚାଲନ୍ତୁ, ମୁଁ ଖାଇଲି। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.